ନୟାଗଡ଼ ରଣପୁର ଅଞ୍ଚଳରେ ଆଲୋଡ଼ନ। ନିଖୋଜ ହେବାର ପାଞ୍ଚ ଦିନ ପରେ ବଧିପାଟଣା ଗାଁର ଶିଶୁକନ୍ୟା ସ୍ୱାତିର ମିଳିଛି ମୃତଦେହ। ଗାଁ ପୋଖରୀରୁ ସ୍ୱାତିର ଗଳିତ ଶବ ମିଳିବା ପରେ ପୋଲିସ ଆରମ୍ଭ କରିଛି ତନାଘନା। ସ୍ୱାତି ପୋଖରୀରେ ବୁଡ଼ି ପ୍ରାଣ ହରାଇଛି ନା କେହି ତାକୁ ମାରି ଫିଙ୍ଗି ଦେଇଛି ତାକୁ ନେଇ ତଦନ୍ତ ଚଳାଇଛି ପୋଲିସ। ନୟାଗଡ଼ ରଣପୁର ବଧିପାଟଣା ଗାଁ ଶିଶୁକନ୍ୟା ନିଖୋଜ ଘଟଣାରେ ପୋଲିସର ତନାଘନା। ପାଞ୍ଚ ଦିନ ପରେ ଗାଁ ପୋଖରୀରୁ ମିଳିଛି ନିଖୋଜ ଶିଶୁକନ୍ୟା ସ୍ୱାତିର ଗଳିତ ମୃତଦେହ। ମଙ୍ଗଳବାର ସକାଳେ ପୋଖରୀରେ ଏକ ମୃତଦେହ ଭାସୁଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ତାହା ସ୍ୱାତିର ମୃତଦେହ ବୋଲି ପରିବାର ଲୋକେ ଚିହ୍ନିବା ପରେ ଫରେନ୍ସିକ୍ ଟିମ୍ ସହ ଗାଁରେ ପହଞ୍ଚିଥିଲା ପୋଲିସ। ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ସ୍ୱାତିର ବାପା ମା ଅଭିଯୋଗ କରିଛନ୍ତି ଝିଅକୁ ଅପହରଣ କରି ଚାରି ଦିନ ରଖିବା ପରେ କେହି ହତ୍ୟା କରି ଫିଙ୍ଗି ଦେଇଛି। ଖବର ଜଣେ ଦେଲା ଯେ ତମ ବିଦ୍ୟାଧର ସାହୁଙ୍କ ବିଦ୍ୟାଧର ପୁସ୍ତିଙ୍କ ବାର ତଳେ ଗୋଟେ ପିଲାଟେ ଭାସୁଛି, ଯାହା ତୁ ଚଞ୍ଚଳ ଦେଖିବୁ ତୋ ଝିଅ କି କ'ଣ। ମୁଁ ଆସିକି ଦେଖିବା ପରେ ମୁଁ ଦେଖିଲି ଯେ ମୋ ଝିଅ ହିଁ ମରିକି ଭାସୁଛି। ମୋ ଝିଅକୁ କିଏ ମାରିକିରି ପକେଇ ଦେଇଛି? କାଲି ପାଞ୍ଚ ଦିନ ହେଲାଣି ମୋ ଝିଅକୁ ଭାସୁଛି, ଆଜି ମୋ ଝିଅକୁ କିଏ ମାରିକି କାଲି ପକେଇଛି? ଏତେ ଦିନ ହେଲା ଖୋଜି ଖୋଜି ମୋ ଝିଅଟି ଆଜି ମିଳୁଛି ତାର ଲାଶ। କ'ଣ କରୁଛନ୍ତି ସମସ୍ତେ? ଗତ ଶୁକ୍ରବାର ଠାରୁ ନିଖୋଜ ହୋଇଯାଇଥିଲା ସ୍ୱାତି। ପରିବାର ଅଭିଯୋଗ କରିବା ପରେ ପୋଲିସ ଚଳାଇଥିଲା ତଦନ୍ତ। ବଧିପାଟଣା ଗାଁରେ ପରିବାର ଠାରୁ ଆରମ୍ଭ କରି ଗାଁ ଲୋକଙ୍କୁ ପଚରାଉଚରା କରାଯାଇଥିଲା। 15 ଜଣ ଫେରିବାଲାଙ୍କୁ ବି କରାଯାଇଥିଲା ଜେରା। ସ୍ୱାତି ଖେଳୁଥିବା ସ୍ଥାନ ସହ ଗାଁର ପୋଖରୀ କୂଅରେ ଅଗ୍ନିଶମ ବିଭାଗ ଦ୍ୱାରା ତଲାସୀ କରାଯାଇଥିଲା, ତଥାପି ମିଳିନଥିଲା ସ୍ୱାତିର ସନ୍ଧାନ। ହଠାତ୍ ମଙ୍ଗଳବାର ସକାଳୁ କିପରି ପୋଖରୀରେ ଭାସିଲା ସ୍ୱାତିର ମୃତଦେହ ତାକୁ ନେଇ ଉଠିଛି ସନ୍ଦେହ। ପୋଖରୀରେ ବୁଡ଼ି ସ୍ୱାତିର ମୃତ୍ୟୁ ହୋଇଛି ନା ତାକୁ କିଏ ମାରି ଫିଙ୍ଗି ଦେଇଛି, ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ବୋଲି ଏସ୍ଡିପିଓ କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହି ହେବନି, ଏଇଟା ପୋଷ୍ଟମର୍ଟମ ପାଇଁ ଏଇଟା ଇନକ୍ୱେଷ୍ଟ ହେବ ମାଜିଷ୍ଟ୍ରେଟ ଉପସ୍ଥିତିରେ, ଆଉ ପଠା ହେବ ଡେଡ଼ବଡ଼ିଟା ପଠା ହେବ ପୋଷ୍ଟମର୍ଟମ ପାଇଁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା କିଛି କୁହାଯାଇପାରିବ। ପୋଲିସ ପାଇଲାନି ସନ୍ଧାନ। ନିଖୋଜର ପାଞ୍ଚ ଦିନ ପରେ ମିଳିଲା ମୃତଦେହ। ସ୍ୱାତି ମାମଲାରେ ପୋଲିସର ଢିଲା ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର। ନୟାଗଡ଼ ରଣପୁରରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।